ଅମୃତ ବେଳାରୁ ଆତ୍ମାର ଯାତ୍ରାରେ ବ୍ରହ୍ମ ମୁହୂର୍ତ୍ତ ଆତ୍ମାର ଯାତ୍ରାରେ ଯାଇ ପହଞ୍ଚିଥିଲେ ଋଷିକେଶ କିମ୍ବା ଗଙ୍ଗୋତ୍ରୀ ପରି ମନେ ହେଉଥିବା ସେ ସ୍ଥାନରେ। ବରଫାବୃତ ଥିଲା ସେ ସ୍ଥାନ। କିଛି ସ୍ଥାନ ଘଞ୍ଚ ଜଙ୍ଗଲରେ ଭରା ଥିଲା। ଛାୟା ଶରୀରରେ କିଛି ତପସ୍ୱୀ ତଥା ଯୋଗୀମାନଙ୍କୁ ଦର୍ଶନ କଲି। ସମସ୍ତେ ଧ୍ୟାନସ୍ଥ ଥିଲେ ପ୍ରାୟ। ମୃତ୍ୟୁ ଶିକ୍ଷା ଗ୍ରହଣ କରୁଥିବା କିଛି ତିବ୍ବତୀୟ ଶିଷ୍ୟ ସେମାନଙ୍କ ଗୁରୁଙ୍କ ଗହଣରେ ଥିଲେ। ବଡ଼ ରୋମାଞ୍ଚକର ଥିଲା ସେ ଦୃଶ୍ୟ। ଏକ ପ୍ରକାରେ ହୃଦୟଙ୍ଗମ ହେଉଥିଲା ତାହା ଇଚ୍ଛା ମୃତ୍ୟୁ। ନିଜ ଗୁରୁଙ୍କ ପାଖରେ ଆଜ୍ଞା ନେଲେ ସେଇ ବୌଦ୍ଧ ଭିକ୍ଷୁ ଜଣକ ଏବଂ ସ୍ଥିର ହୋଇ ଶୋଇ ରହିଲେ ଏବଂ ଅନ୍ୟ ଭିକ୍ଷୁମାନେ ଅନ୍ୟ ଶିଷ୍ୟମାନେ ତାଙ୍କୁ ଘେରି ରହି ଧ୍ୟାନସ୍ଥ ଥିଲେ ଓ କିଛି ସମୟ ପରେ ସେ ଶରୀର ଛାଡ଼ିଥିଲେ। ସେଠି କେବଳ ଶୁଭୁଥିଲା ଅନାହତ ଧ୍ୱନି। ଆତ୍ମାର ସେ ଯାତ୍ରାରେ ଦେଖିଲେ ସେ ଯୋଗୀ ତପସ୍ୱୀମାନେ ପୃଥିବୀର ଶାନ୍ତି ପାଇଁ ସଦାସର୍ବଦା ନିଜେ ଆତ୍ମିକ ସ୍ଥିତିରେ ରହୁଛନ୍ତି। ଅନେକ ସମୟ ଅନେକ ପ୍ରକାର ବିପଦକୁ ଏଡ଼େଇ ଦେବା ପାଇଁ ସେ ଅହରହ ଚେଷ୍ଟିତ। ଯେମିତି ସେଠି ଉଦ୍ଭାସିତ ହେଉଥିଲା ସେଇ ଅହରହ ସେଇ ଯୋଗୀ ତପସ୍ୱୀ ମାନଙ୍କର ଧ୍ୟାନସ୍ଥ ମୁଦ୍ରାରେ ଆଉ ଶୁଭୁଥିଲା ଓଙ୍କାର ଧ୍ୱନି, ଶୁଭୁଥିଲା ସେ ଅନାହତ ଧ୍ୱନି। ଅନାହତ ଧ୍ୱନି, ହଁ, ଜୀବନର ଶେଷ ମୃତ୍ୟୁ ନୁହେଁ। ଜୀବନର ଶେଷ ମୃତ୍ୟୁ ନୁହେଁ, ଆଉ ଏକ ଜୀବନର ଆରମ୍ଭ। ବ୍ରହ୍ମ ସତ୍ୟ ଜଗତ୍ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ୍ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ୍ ମିଥ୍ୟା। ଏମିତି ଅନେକ ଗପ ଓ କବିତା ଶୁଣିବା ପାଇଁ ପାଠଘର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର।